ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂଆ ଖାଦ୍ୟ ସମ୍ବନ୍ଧରେ ଜାଣିବା। ଖାଦ୍ୟ ତ ନୁହଁ, ଖାଦ୍ୟ ତ ଆମର ପଖାଳ ଭାତ। ପଖାଳ ଭାତ ସହିତ ସାଙ୍ଗମାନେ ବାଇଗଣ ପୋଡ଼ା ଖାଇଛେ, ଆଳୁ ପୋଡ଼ା ଖାଇଛେ, ଲଙ୍କା ପୋଡ଼ି ଖାଇଛେ, କିନ୍ତୁ ଆଜି ଆମେ ଗୋଟେ ନୂଆ ଇଏ ଦେଖିବା। କଲରା ପୋଡ଼ା ସହିତ ପଖାଳ ଭାତ କେମିତି ଖାଇବା, ଆମେ ଆସନ୍ତୁ ଜାଣିବା। ପ୍ରଥମେ କିଛି କଲରାକୁ ନେଇ ଲିଭିଲା ଚୁଲିରେ ମୁରମୁରିଆ ପାଉଁଶରେ ତାକୁ ପକାଇ ନେଉଛି। ଆମେ କଲରା, ଚାରିଟି କଲରାକୁ ତାକୁ ପାଉଁଶ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ କିଛି ସମୟ ତାକୁ ପାଉଁଶ ମଧ୍ୟ ରହିବାକୁ ଦିଅନ୍ତୁ। ରହିଲା ପରେ ଏବେ ଆମେ ଦେଖିବା କଲରା ପ୍ରକୃତରେ କେତିକି ସିଝିଛି। କଲରା ସାଙ୍ଗମାନେ ଯଥେଷ୍ଟ ପରିମାଣରେ ସିଝିନି, ଟିକେ ତେଣୁ ସିଝିବ। ପୁଣି ଥରେ ତାକୁ ପାଉଁଶରେ ଘୋଡ଼େଇ ନେବା। ଏବେ ପାଖାପାଖି 5-7 ମିନିଟ୍ ହୋଇସାରିଲାଣି। ଏବେ ବାହାର କରିନେବା କଲରାକୁ। ଆଉ ହଁ, ଏବେ ଆମ କଲରା ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ତାକୁ ଏବେ ନେଇଯିବା। ଏବେ ପଖାଳ ଭାତ, ନାଲି ଲଙ୍କା, କଲରା ପୋଡ଼ା, ଶାଗ ଭଜା ସହିତ ଖାଇବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ପଖାଳ ଭାତ। ଇଏ ହେଉଛି କଲରା ପୋଡ଼ା, ଶାଗ ଭଜା, ଝୁଲଣ ଭଜା ଆଜି ଖାଇବା।